ଭାବୁଛି ଏହା ଅତି ଅତ୍ୟନ୍ତ ଦୁଃଖଦାୟକ ମର୍ମାହତ ଏବଂ ଆ ପାଇଁ ବହୁତ ଦୁଃଖ ବି ଲାଗୁଛି, ହୃଦୟ ବିଦାରକ ଏ ଘଟଣା। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଦୀର୍ଘ 25 ବର୍ଷର ପ୍ରତୀକ୍ଷା ପରେ ଓଡ଼ିଶାର ମହିଳାମାନେ ଆଜି ଜାଣିଲେ ଯେ ନ୍ୟାୟ ପାଇବା ପାଇଁ ସରକାର କିଭଳି ଭାବରେ ତତ୍ପରତା ଦେଖାଉଛନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ସେ ଯେଉଁଭଳି ଭାବରେ କାଲି ଯେତେବେଳେ ଘଟଣା ଲୋକଲୋଚନକୁ ଆସିଲା ସେ ସଙ୍ଗେ ସଙ୍ଗେ ଏସ୍ପିଙ୍କୁ ଫୋନ୍ ଲଗାଇଲେ ଏବଂ ଏହା କହିଲେନି ଯେ ଆଇନ ତା ବାଟରେ ଯିବ, ଯାହାକି ପୂର୍ବ ସରକାର କହୁଥିଲେ। ସେ କହିଲେ ଯେ ଆଇନ ଏଭଳି ଭାବରେ ଯିବ ଯେଭଳି ଭାବରେ ମହିଳାକୁ ତତ୍କ୍ଷଣାତ୍ ଶୀଘ୍ର ନ୍ୟାୟ ମିଳିବ ଏବଂ ତା ଉପରେ କାମ କରିବା ପାଇଁ ପୋଲିସକୁ ତାଗିଦ କଲେ। ଏହା ହେଉଛି ସରକାର, ଏହା ହେଉଛି ମହିଳାମାନଙ୍କୁ ସମ୍ମାନ। ମହିଳାକୁ କେବଳ ମାଆକୁ ସମ୍ମାନ କହିଦେଲେ ହେବନି, ମହିଳାମାନଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ, ସେମାନଙ୍କୁ ସୁରକ୍ଷା ଦିଆଯିବ, ସେମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ସେମାନେ କିଭଳି ଭାବରେ ପ୍ରତୀକ୍ଷା କରିବେନି, ଏମିତି ଯାଇକରି ଆସେମ୍ବଲି ଆଗରେ ବାପା ମା ପୋଡ଼ି ହେବାକୁ ଚେଷ୍ଟା କରିବେନି, କୁନ୍ଦୁଲି ପୀଡ଼ିତା ଶେଷରେ ନ୍ୟାୟ ନ ପାଇକିରି ଯେଭଳି ଭାବରେ ଆତ୍ମହତ୍ୟା କଲା ସେୟା ବି କରିବାକୁ ପଡ଼ିବନି। ତତ୍କ୍ଷଣାତ୍ ନ୍ୟାୟ ମିଳିବ, ତତ୍କ୍ଷଣାତ୍ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତତ୍କାଳ ସରକାର ଯେଉଁଭଳି ଭାବରେ କରୁଥିଲେ ମହିଳାମାନଙ୍କୁ, ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ମାଝିର ଘଟଣା ଆପଣ ଦେଖନ୍ତୁ, ମୁଁ ନିଜେ ଯାଇଥିଲି ଲକ୍ଷ୍ମୀ ମାଝିର ଘଟଣାରେ, ସେଥିରେ ମଧ୍ୟ ଗୋଟେ ନେତା ମନ୍ତ୍ରୀ ତାଙ୍କର ପାର୍ଟି ଖୋଲିଲେନି। କୌଣସି ଆପଣ ଦେଖିବେ ଯେତିକି ବି ଆପଣ ଧର୍ଷଣ ହଉ ହତ୍ୟା ହଉ କୌଣସି ଘଟଣାରେ ନେତା ମନ୍ତ୍ରୀ ସବୁ ପାର୍ଟିରେ ଜିପ୍ ମାରିଦିଅନ୍ତି, କିଛି କଥା ପଦ୍ଧତି କୁହନ୍ତିନି। ଯଦି ମାଆକୁ ସମ୍ମାନ ଦେଉଥିଲେ, ମାଆ ମାନଙ୍କର ଏଭଳି ଭାବରେ ଯେଉଁ ନିର୍ଯାତିତ ହେଉଥିଲେ, ଦିନ ଦ୍ୱିପହରେ ଭୁଲ ଉଣ୍ଠିତ ହେଉଥିଲା ସେମାନଙ୍କର ଇଜ୍ଜତ, କାହିଁକି କିଏ କଥା ପଦେ କହୁନଥିଲେ? ଏବଂ ମୁଁ ଭାବୁଛି ତାର ସଠିକ୍ ଜବାବ ଆମ ମାଆମାନେ ଦେଇଦେଇଛନ୍ତି ଏ ନିର୍ବାଚନରେ। ଏବଂ ଯେଉଁଭଳି ଭାବରେ ଗଣେଶ ବାବୁ ଖାଲିଟାରେ କାହିଁକି ଡିମିଟିମ୍ ବାଡ଼ଉଛନ୍ତି, ସବୁ ଅପରାଧ ଆଜ୍ଞା ମୋହନ ସରକାରରେ ବିଲକୁଲ ନୁହଁ। ମୋହନ ସରକାରରେ ଯେଉଁମାନେ ଅପରାଧୀ ସେମାନେ ଚାହେଁ କୌଣସି ଦଳରେ ହୁଅନ୍ତୁ, ଜାତିରେ ହୁଅନ୍ତୁ, ଧର୍ମରେ ହୁଅନ୍ତୁ, ସେମାନଙ୍କୁ ଦଣ୍ଡ ମିଳିବାଟା ହିଁ ମିଳିବ। ନେତାମାନେ ତତ୍ପରତା ଦେଖାଇଛନ୍ତି। ରାଜ୍ୟପାଳଙ୍କ ପୁଅ ଜଣେ ଏସବୁ ମାଡ଼ ମାରିଥିବାର ଅଭିଯୋଗ ଆସିଲା, ଆଇନ ତା ବାଟରେ ଗଲା, ଆଇନ ତା ବାଟରେ ଗଲା ବିଲକୁଲ ନାହିଁ। ଯିଏ ଅପରାଧ କରିବ ତାକୁ ଦଣ୍ଡ ମିଳିବ, ଇଏ ହେଉଛି ମୋହନ ସରକାରଙ୍କର ନୀତି। ସେ ଚାହେଁ ନବୀନ ସରକାର ନୁହେଁ ଯେ ଆଇନ ତା ବାଟରେ ଯାଉ କହିକି ଦଣ୍ଡ ମିଳିଲା। ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା ସେଟା କୁଆଡେ ଗଲା, ତଦନ୍ତ କି ଜଣା ପଡ଼ିଲାନି? ଦେଖନ୍ତୁ ତଦନ୍ତ ହଉଛି ନା, ତଦନ୍ତ ହଉଛି ଯଦି ମୁଖ୍ୟ ସେ ଅପରାଧୀ ଅଛନ୍ତି ନିଶ୍ଚୟ ଦଣ୍ଡ ମିଳିବ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।